ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ମୋ ଓଡ଼ିଶା ବ୍ଲଗ୍ସକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ନେଇ ଆସିଛି ଆମ ଯାଜପୁର ଜିଲ୍ଲାର ଏକ ପ୍ରସିଦ୍ଧ ସ୍ଥାନକୁ। ଚାଲନ୍ତୁ ଆମେ ସେ ପ୍ରସିଦ୍ଧ ସ୍ଥାନରେ ପହଞ୍ଚିବା, ପହଞ୍ଚିଲା ପରେ ତା ନାଁଟି ଜାଣିବା ଏବଂ ସେ ଜାଗାକୁ ଦେଖିବା। ଏ ପ୍ରସିଦ୍ଧ ସ୍ଥାନ
ସହିତ ଆପଣ ନିଶ୍ଚିତ ଭାବରେ ଏହି ସ୍ଥାନକୁ ଆସନ୍ତୁ। ଆପଣ ଯଦି ଏ ସ୍ଥାନକୁ ଆସିବାକୁ ଚାହୁଁଛନ୍ତି ତାହେଲେ ଆପଣ ଜାତୀୟ ରାଜପଥରେ ଚଣ୍ଡିଖୋଲ ବଜାର ପାର ହେଲା ପରେ ବର୍ଚଣା ବଜାରକୁ ଆସିବାକୁ ପଡ଼ିବ ଏବଂ ବର୍ଚଣା ପାଖରୁ ମାତ୍ର 5 କିଲୋମିଟର ଡିଷ୍ଟାନ୍ସରେ ବର୍ଚଣା ପାଖରୁ ମାତ୍ର 2 କିଲୋମିଟର ଡିଷ୍ଟାନ୍ସରେ ଆମର ଏ ମନ୍ଦିର ପଡ଼ିବ ଚଣ୍ଡିଙ୍କ ମନ୍ଦିର। ଆପଣ ଆସି ନିଶ୍ଚିନ୍ତ ଭାବରେ ପାହାଡ଼ ଉପରେ ବୁଲିକି ଯାଇପାରିବେ। ବହୁତ ସୁନ୍ଦର ସ୍ଥାନ, ଆପଣ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓକୁ ଦେଖନ୍ତୁ। ତା ସହିତ ଆପଣ ମୋ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଉପରେ ଥିବା ବେଲ୍ ଆଇକନକୁ ନିଶ୍ଚିନ୍ତ ଭାବରେ ଦବାଇ ଦିଅନ୍ତୁ। ଚାଲନ୍ତୁ ଆମେ ମନ୍ଦିର ବେଢ଼ା ପରିକ୍ରମା କରିବା। ଦେଖନ୍ତୁ ଏସବୁ ପାହାଡ଼ରୁ ମିଳିଛି, ବହୁତ ପୁରୁଣା। ରାସ୍ତା ଦେଖନ୍ତୁ, ଆପଣଙ୍କୁ ଯେଉଁ ପାହାଚ ଦେଖାଉଥିଲେ ଆପଣ ଏଇ ରାସ୍ତା ଦେଇ ଆସିପାରିବେ। ଆପଣ ପାହାଚରେ ଆସିଲେ ଏଇପଟେ ଆସିବେ। ପାହାଡ଼ର ତଳ ଭାଗରେ ଦର୍ପଣୀ ଗଡ଼ ଅବସ୍ଥିତ। ଆପଣ ଆଉ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବରେ ଦର୍ପଣୀ ଗଡ଼ ଦେଖିପାରିବେ, ଯାହାକି ଯାଜପୁର ଜିଲ୍ଲାର ଏକ ମୁଖ ସାକ୍ଷୀ ରଜାଙ୍କର ଘର ଏବେ ବି ଅଛି ସେଠି। ନିଶ୍ଚିତ ଭାବରେ ଯାଇକି ତା ଭିଡ଼ିଓ ପରେ ଆପଣ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଜିଲ୍ଲା। ଆପଣ ଯଦି ଗୋଟାଏ ଜାଗାକୁ ଆସିବେ ନିଶ୍ଚିତ ଭାବରେ ତାହାର ପାଖାପାଖି 5, 7, 10 ସ୍ଥାନ ପ୍ରତି 10 କିଲୋମିଟର ଭିତରେ ଆପଣ 10 ଦର୍ଶନୀୟ ସ୍ଥାନ ଦେଖିପାରିବେ। ଦେଖନ୍ତୁ ଏ ସୁନ୍ଦର ମନ୍ଦିରକୁ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ।
ଏ ଯାଜପୁର ଜିଲ୍ଲାର ପୁରାତନ କୀର୍ତ୍ତିରାଜି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତା ସହିତ ଉପରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯଦି ଆପଣ ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି ତାହେଲେ ଜାତୀୟ ରାଜପଥରେ ବଡ଼ଚଣା ପର୍ଯ୍ୟନ୍ତ ଆପଣ ଆସନ୍ତୁ। ବଡ଼ଚଣା ପାଖରୁ ଏହାର ଦୂରତା ମାତ୍ର 2 କିଲୋମିଟର। ମୁଁ ପୁଣି ଥରେ ଆପଣଙ୍କୁ କହି ରଖୁଛି ଯେ ଆପଣ ଏ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଆପଣଙ୍କ ଅଞ୍ଚଳରେ ଥିବା ଯେକୌଣସି ସ୍ଥାନକୁ ଯଦି ମୋ ଚ୍ୟାନେଲ ମାଧ୍ୟମରେ ଦେଖାଇବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ମା ବିରଜା।